ଶଯ୍ୟାଶାୟୀ ସଞ୍ଜୟ ଦୀର୍ଘ ତିନି ବର୍ଷ ହେଲା ବିଛଣାରେ ଛଟପଟ ସଞ୍ଜୟ ଆଉ ବୃଦ୍ଧ ମା ଉପରେ ଏହି ଭେଣ୍ଟିଆ ପୁଅର ବୋଝ। ଏହି ହେଉଛନ୍ତି କଟକ ଆଠଗଡ଼ ବ୍ଲକ ଗୋପୀନାଥପୁର ଗାଁର ଲୋଭାବତୀ ଭୋଇଙ୍କ ପୁଅ ସଞ୍ଜୟ ଭୋଇ। ସେ ବାହାରକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ ପୁଅର ଚିକିତ୍ସା ପାଇଁ ଅନେକ ହସ୍ପିଟାଲ ଯାଇ ନୟନ୍ତ ହେଲେଣି ମା, ଏପରିକି ଯାହା ସଞ୍ଚିତ ଅର୍ଥ ଆଉ ଘରର ଆସବାବପତ୍ର ଥିଲା ତାହା ମଧ୍ୟ ବିକ୍ରି କରିଦେଲେ ମା। ଧାର କରଜ କରି ପୁଅର ଚିକିତ୍ସା କରାଇଲେ, ତଥାପି ପୁଅ ସୁସ୍ଥ ହୋଇପାରିଲା ନାହିଁ। ଏବେ ଆଉ ପାଖରେ ଯଥେଷ୍ଟ ସମ୍ବଳ ନାହିଁ, ପୁଅର ଚିକିତ୍ସା କିଭଳି ହେବ ସେହି ଚିନ୍ତାରେ ଅସହାୟ ବୃଦ୍ଧ ମା। କାମକୁ ଯାଇଥିଲି, ହଠାତ୍ ମୁଣ୍ଡ ବୁଲେଲା ପଡ଼ିଗଲେ। ସେଇଠୁ ପ୍ରାୟ ତିନି ବର୍ଷ ହବ ସଜେସାଇ କାମ ଧନ୍ଦା କିଛି କରିପାରୁନି। ବୃଦ୍ଧ ମା ଘରେ କାମ ଧନ୍ଦା କରି ଖାଇବା ପିଇବାକୁ ଦେଉଛୁ, ମୋତେ ବିଲ ବିକିଲୁ। ବିଲ ବିକିଲା ପରେ ଘରେ ଯାହା ଧାନ ଚାଉଳ ଡେକ୍ଚି କରେଇଥିଲା ତାକୁ ବି ବିକା ବିକି ଗଲୁ, ତଥାପି ଦେହ ଭଲ ହେଇପାରୁନି। ସରକାରଙ୍କୁ ସାହାଯ୍ୟ ଚାହୁଁଛୁ, ଦେହ ଭଲ କରିପାରିଲେ ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଟିକେ ଦେହ କେମିତି ଭଲ କରିଦେଲ ବିଧ ମା, ମୁଁ ଟିକେ ଅସହ ଉଠେଇ ପାରିବି, ତାକୁ ଦୁଇ କୁଣ୍ଡା ଖାଇବାକୁ ଦେଇପାରିବି, ରୋଜଗାର କରି। ହଁ, ଯେତେ ଯୁଆଡ଼ୁ ପଇସା ପତ୍ର ଖର୍ଚ୍ଚ କରିକି ଜମା ଭଲ ହେଉନି, ସବୁ ବିକି ବାକି ଲଗେଇଲୁ ଜମା ଖର୍ଚ୍ଚ ଇଏ କରିକି। ଏ ଦିନେ ଖାଇଲେ ଦିନେ ନାହିଁ, କ'ଣ କହିବ ସରକାର, କ'ଣ ଅନୁରୋଧ କରିବ ସରକାରଙ୍କ କିଛି ସାହାଯ୍ୟ କରିବେ, କିନ୍ତୁ ପୁଅ ଟିକେ ଭଲ ହବ। ଘରର ଏକମାତ୍ର ରୋଜଗାରିଆ ପୁଅ ସଞ୍ଜୟ, କିନ୍ତୁ ଏହି ରୋଜଗାର କରିବା ବୟସରେ ବିଧବା ମା ଉପରେ ସେ ବୋଝ ପାଲଟିଛନ୍ତି। ସେପଟେ ସରକାରୀ ସହାୟତା ପାଇଁ ଲୋଭାବତୀ ଚାତକ ଭଳି ଚାହିଁ ବସିଥିବା ବେଳେ ଗ୍ରାମବାସୀ ମଧ୍ୟ ଆକୁଳ ନିବେଦନ କରିଛନ୍ତି। କ'ଣ ହଉଛି ବୋଲି ଏତେ ପଇସା ଖର୍ଚ୍ଚ ହେଲାଣି, କିଛି ଭଲ ହଉନି ସାର ମା, ସେଥିପାଇଁ ମୁଣ୍ଡ ଖରାପ ହେଇଯାଇଛି ଯେ କିଛି କଥା ବି କହିପାରୁନି। ଆଉ ଆଠ ତାଠୁ ଧାରେ ଉଦ୍ଧାର କରି କରଜ କରିକି ପିଲାକୁ ଭଲ କରୁଛି ଯେ କମୁନି କିଛି, ବାରମ୍ବାର ମେଡ଼ିକାଲ ନେଇଯାଉଛନ୍ତି, ଗାଁ ପିଲାମାନେ ବି ନେଇକି ସାହାଯ୍ୟ କରୁଛନ୍ତି, ତଥାପି କମୁନି। ଆ ଘରେ ଖାଉଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ଔଷଧ ନାହିଁ, ମୌସୁମୀ ନାହିଁ, କିଛି ନାହିଁ, ସେମିତି ଅସୁବିଧାରେ ରହିଛନ୍ତି ଆଉ ଚଳିବା ବହୁତ ଅସୁବିଧା। ଆଉ ବଡ଼ ସାର ଆଜ୍ଞା, ସରକାରୀ ଉପରୁ ଯାହା ଅରଡ଼ ଆସିବ ଯାହା ସାହାଯ୍ୟ କରିବେ ପିଲାଟି ବଞ୍ଚିଯିବ ଯଦିକା। ଆଉ ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏନ୍ଏସି ମାର୍କେଟ କମ୍ପ୍ଲେକ୍ସ, ଆଠଗଡ଼ା ବଜାର। ଆକାଉଣ୍ଟଧାରୀ ଲୋଭାବତୀ ଭୋଇ। ଆକାଉଣ୍ଟ ନମ୍ବର 358688639004। IFSC SBI N00179477। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।